ଆଜି ବନେଇବା କଞ୍ଚା ଅମୃତଭଣ୍ଡାର କୋରା। କୋରିକି ତାକୁ ପିଠା ପରି ଭାଜିବା। ଆମ ବାରିରେ ହେଇଥିଲା କଞ୍ଚା ଅମୃତଭଣ୍ଡା, ତାକୁ ମୁଁ ଆଣିକି ଭଲସେ ଧୋଇ ଦେଇଥିଲି। ଧୁଆ ଧୋଇ କରିକି ତାକୁ ଭଲସେ ଚାଞ୍ଚି ଦେଇଥିଲି। କଞ୍ଚା ଅମୃତଭଣ୍ଡା ଭାବିଲା ବେଳୁ ବାହାରିଲା ଦର ପାଚିଲା ଅମୃତଭଣ୍ଡା। ମୁଁ କହିଲି, ହଉ ଠିକ୍ ଅଛି। ତାକୁ ଯେଉଁଟା ଟିକେ ପାଚି ଯାଇଥିଲା, ସେଇ ପୋର୍ସନଟାକୁ ବାହାର କରିଦେଲି। ତା ଉପରଟା ବହୁତ ଭଲସେ କାଟିବେ। ବାହାର ଚୋପା, ଭିତର ଚୋପା ବହୁତ ଭଲସେ ବାହାର କରିବେ। ତାପରେ ଏଇଟା କଞ୍ଚା ଅମୃତଭଣ୍ଡାଟା ହିଁ ମୁଁ କରିବାକୁ ଭାବିଥିଲି, କିନ୍ତୁ ଦର ପାଚିଲା ବାହାରିଲା ତ ମୁଁ କହିଲି, ହଉ ଠିକ୍ ଅଛି। ସେଇ ଦର ପାଚିଲା ଯେତିକି ଥିଲା, ସେଗୁଡ଼ାକ କାଢ଼ିଦେଲି। ତାପରେ ଯେତିକି କଞ୍ଚା କାଟିଥିଲା, ତାକୁ ଏମିତି ଛୋଟ କୋରାରେ କୋରିଦେଲି। ଆପଣଙ୍କ ପାଖରେ ଯଦି ବଡ଼ କୋରା ଥିବ, ସେ ବଡ଼ କୋରାରେ ବି ଚାଞ୍ଚି ହେବ। ଆଉ ଏଇଟାରେ ମୋର ପୁରା ଅଦା କୋରା ବାଲା, ସେଇ କୋରା ପୁରା ସରୁ ସରୁ ବାଲା ଥିଲା, ସେଥିରେ କାଢ଼ିଦେଲି। ତାପରେ ମୁଁ ଟିକେ ନେଲି ଚାଉଳ ଗୁଣ୍ଡ। ତାପରେ ଚାଉଳ ଗୁଣ୍ଡ ଟିକେ ଅଧିକ ଟିକେ ପକାଇବେ, ବଡ଼ 3-4 ଚାମଚ। ହଳଦୀ ଗୁଣ୍ଡ, ସେଥିରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ପକାଇବେ, ଟିକେ ଟେଷ୍ଟଟା ଭଲ ଲାଗିବ। ପକାଇ ଦେଇଥିଲି ମୁଁ। ଯାହାକୁ ଯେତିକି ରାଗ ଦରକାର, ମୋତେ ଟିକେ ବେଶୀ ରାଗ ଦରକାର, ମୁଁ ଟିକେ ବେଶୀ ଚିଲି ପାଉଡ଼ର ପକାଇ ଦେଇଥିଲି। ରାଗ ହେଲେ ଏଇଟା ଟିକେ ଭଲ ଲାଗେ, ଚଟପଟା ଟାଇପ୍ର। ସହଜେ ଅମୃତଭଣ୍ଡାଟା ଟିକେ ଦର ପାଚିଲା ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ସେ କୋରା ଗୁଡ଼ିକୁ ବାହାର କରିଦେଲି। ମୁଁ ଭାବିଲି କି ମୂଳା ଆଉ ଥିଲା ଫଳକୁ ବି, ମୁଁ ଭାବିଲି ସେଇଟାକୁ ବି ଟିକେ କୋରିଦେବି। ସେଇଟା ବି ଟିକେ କୋରିକି ମିଶାଇ ଦେଲି। ତାପରେ ଲୁଣ ପକାଇଦେଲି। ଲୁଣ ପକାଇକି ଗୋଳା ଗୋଳି ଭଲସେ, ଠିକ୍ସେ ଗୋଳା ଗୋଳି କରିଦେଲି। ତାପରେ ସେଇ ଯେଉଁ ବେଟର୍ ବନେଇଥିଲି, ସେଇ ପାଉଡ଼ରଟାକୁ ମଧ୍ୟ ଲୁଣ ପକାଇ ନଥିଲି, ଲୁଣ ପକାଇକି ଭଲସେ ଫେଣ୍ଟି ଦେଲି। ତାପରେ ଫେଣ୍ଟିଲା ପରେ, ତାପରେ ସେ ଯେଉଁ ଯାହା କୋରିଥିଲି, ସେଇଟାକୁ ଏଥିରେ ଭଲସେ ମିକ୍ସ କରିଦେଲି। ଫାଷ୍ଟ ଏ ପାଉଡ଼ର ଗୁଡ଼ା ମିଶାଇଦେଲି, ତାପରେ ସେଇଟା ଆଣିକି ମିଶାଇଲି। ଆଉ ତା ପୂର୍ବରୁ ମୁଁ ପିଆଜ ତିନି ଚାରିଟା, ଅଧିକ ଟିକେ ପିଆଜ ହେଲେ ବେଶୀ ପାଟିକି ଭଲ ଲାଗିବ, ସେଥିପାଇଁ ଚୁନ ଚୁନ କରିକି କାଟି ଦେଇକିରି ସେ ପାଉଡ଼ର ପକାଇ ଦେଇକିରି ଫାଷ୍ଟ ଗୋଳି ଦେଇଥିଲି। ତାପରେ ସେଇ କୋର ଗୁଡ଼ାକୁ, ଯାହା ବି ଥିଲା, ସେ କୋର ଗୁଡ଼ାକୁ ଏଥିରେ ମିଶାଇ ଦେଇଥିଲି। ତ ଦୁଇଟା ଯାକ ଭଲସେ ମିକ୍ସ କରିଦେଲି, ବହୁତ ଭଲସେ ମିକ୍ସ କରିଦେଲି। ସେଥିରେ ଅଦା ରସୁଣ ପେଷ୍ଟ ଥିଲା, ମୁଁ ଭାବିଲି ଏଇଟାକୁ ଟିକେ ପକାଇଦେବି, କିନ୍ତୁ ବହୁତ ଟିକେ ପକାଇଦେଲି। ବହୁତ ଟିକେ ପକାଇକି ବହୁତ ଭଲସେ ଦଳାଦଳି କରିକି, ବହୁତ ସବୁଯାକ ଭଲସେ ମିଶିବା ଦରକାର, ସେଥିପାଇଁ ବହୁତ ଭଲସେ ହାତରେ ମିଶାଇ ଦେଇଥିଲି। ତାପରେ ନେଇଥିଲି ଗ୍ୟାସ୍ ଉପରେ ବସାଇ ଦେଇଥିଲି ତାୱା, ତାକୁ ଗରମ କରିଦେଇଥିଲି। ତେଲ ପକାଇକି ତାକୁ ପିଠଉ ଭଜା କରିବି ନା, ତାକୁ ପିଠା ଭଳିଆ। ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି ତ ମୋତେ ଟିକେ ଭାବୁଛି ଏଇଟା ଟିକେ ଭାଙ୍ଗିଯିବନି ତ, ଏମିତି ଡର ଲାଗୁଥିଲା ଟିକେ। ତାପରେ ସେଇଟାକୁ ପିଠା ଭଳିଆ କରିକି ପିଠା ଭଳିଆ ଭାଜିଦେଲି। ତାପରେ ଲାଷ୍ଟ ଆଉଟପୁଟ୍ ବାହାରିଲା କିଛି ଆଉ ଗୋଟେ ସେକେଣ୍ଡ, ରେଡ଼ି ହେଇଗଲା। ତାପରେ ତାକୁ ଓଲଟେଇ ଦେଲି ବହୁତ ଭଲସେ। ଆଉ ଟିକେ ତେଲ ଦରକାର, ପିଠଉ ଭଜାରେ ତେଲ ଟିକେ ଅଧିକା ହିଁ ଦରକାର ପଡ଼ିଥାଏ। ମୁଁ ଭାବିଲି କ'ଣ ଲାଗିବ ଟେଷ୍ଟ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ କିନ୍ତୁ ଭଲ ଲାଗିଲା। ତାକୁ ସିମ୍ ଜାଳରେ ଘୋଡ଼େଇଲେ ଜଲ୍ଦି ସିଝିଯିବ। ତ ନିଶ୍ଚୟ ଟ୍ରାଏ କରିବେ ଘରେ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ କହିବେ। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ କଞ୍ଚା ଅମୃତଭଣ୍ଡା କୋରା ପିଠା ଭଜା କେମିତି ଲାଗିଲା କହିବେ।